କିଛି ଦିନର ବ୍ୟବଧାନ ପରେ କଟକରୁ ପୁଣି ନକଲି ସାମଗ୍ରୀ ଜବତ। ନକଲି ଜର୍ତ୍ତା, ଗୁଣ୍ଡି ଓ ନିଶା ଦ୍ରବ୍ୟ। କଟକ ମାଲଗୋଦାମ ଅଞ୍ଚଳରୁ ନକଲି ଅପମିଶ୍ରିତ ଜର୍ଦ୍ଦା, ପାନ ମସଲା ଓ ନିଶା ଦ୍ରବ୍ୟ ଗୋଦାମ ଠାବ ହୋଇଛି। ବିଭିନ୍ନ ପ୍ରକାର କେମିକାଲ ଓ ନିକୋଟିନରେ ପ୍ରସ୍ତୁତ ହେଉଛି ନକଲି ଓ ଅପମିଶ୍ରିତ ଜର୍ଦ୍ଦା ଓ ପାନ ମସଲା। ଏଥିରେ କୌଣସି ବ୍ରାଣ୍ଡର ନାଁ କି ମ୍ୟାନୁଫ୍ୟାକ୍ଚର ଡେଟ୍ ନାହିଁ। ଏ ନକଲି ଜର୍ଦ୍ଦା ଓ ଗୁଣ୍ଡିକୁ ଅସଲି ଜରି ବ୍ରାଣ୍ଡରେ ବଜାରକୁ ବିକ୍ରି ପାଇଁ ଛଡ଼ାଯାଉଛି। ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏ ନକଲି ସାମଗ୍ରୀ ବ୍ୟବସାୟ କେବେଠୁ ଚାଲିଛି ଓ କେଉଁଠିକୁ ଯାଉଥିଲା ସେ ସବୁର ତଦନ୍ତ କରୁଛି ପୋଲିସ। ଆମର ସିଏମସିର ଅଧିକାରୀ ମାନେ ଅଛନ୍ତି, ଅନ୍ୟ ଆମର ଜୋନ୍ ଏସିପି 6 ଜୋନ୍ ଏସିପି ଅଛନ୍ତି। ଆମେ ମିଶିକିରି ଏଇଟା ଚଢ଼ଉ ଗୋଟେ କରିଥିଲୁ। ଆଜି ତିନିଟା ଗୋଦାମକୁ ଆମେ ଜବତ କରିଛୁ ଏଥିରେ, ଯେଉଁଠିକି ନକଲି ଗୁଟକା ପ୍ୟାକେଟ ଗୁଡ଼ା ଥିଲା, ଯେଉଁଥିରେ କି କିଛି ଲେବୁଲ ନାହିଁ, ଡିକ୍ଲାରେସନ ନାହିଁ, କିଛି ନାହିଁ, ଯେଉଁଥିରେ ନିକୋଟିନ୍ ଭାଗ ଅଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଯେଉଁଟା ରାଜ୍ୟ ସରକାର ବ୍ୟାନ୍ କରିଛନ୍ତି, ଆଉ ଫୁଡ୍ ସେଫ୍ଟି ଅଫିସ ଫୁଡ୍ ସେଫ୍ଟି ଆକ୍ଟ ଅନୁସାରେ ସେଇଟା ମଧ୍ୟ ବିକିବା ବେଆଇନ। ଆଉ ମଧ୍ୟ କିଛି ଗଞ୍ଜେଇର ପ୍ରଡକ୍ଟ ମାନେ ଗଞ୍ଜେଇର ଗୁଲି ଭଳିଆ କିଛି ଜିନିଷ କାନାବି ସାଟିବା ଲେଖା ହେଇଛି, ସେ ଗୁଲିଟା ଯେଉଁଟା ଡ୍ରଗ୍ସ ବିଲିକି ଲେଖା ହେଇଛି, ଯେଉଁଟା ସିଡ୍ୟୁଲ E1 ଡ୍ରଗ୍, ଯେଉଁଟାକି ପଏଜନ ସବଷ୍ଟାନ୍ସେସ। ସେଥିପାଇଁ ମଧ୍ୟ ଆଙ୍କ ପାଖରେ କିଛି କାଗଜପତ୍ର ନାହିଁ, ସେ ଜିନିଷଟା କାହିଁ ବିକ୍ରି କରୁଥିଲେ ସିଏ। ଆମେ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଦେଇଛୁ ରିକ୍ୱେସନ, ସେମାନେ ମଧ୍ୟ ଆସିକି ସାମ୍ପଲ କଲେକ୍ସନ କରିଥିଲେ। ସେହିପରି କଟକ ସଦର ଅଞ୍ଚଳରୁ ମଧ୍ୟ ନକଲି ଅପମିଶ୍ରିତ ପାନ ମସଲା, ଜର୍ଦ୍ଦା, ଗୁଣ୍ଡି ଜବତ କରିଛି ସଦର ଥାନା ପୋଲିସ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ଚାରୋଟି ଗୋଦାମରୁ ପାଖାପାଖି 30 କ୍ୱିଣ୍ଟାଲ ଅପମିଶ୍ରିତ ଜର୍ଦ୍ଦା ଓ କଞ୍ଚା ମାଲ ଜବତ ହୋଇଛି। ଏହି ଗୋଦାମ ଲକଡାଉନ ସମୟରୁ ଚାଲି ଆସୁଥିଲା। ଖାଦ୍ୟ ସୁରକ୍ଷା ବିଭାଗର ଏକ ଟିମ୍ ଓ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ଜର୍ଦ୍ଦା ଓ ଗୁଣ୍ଡିକୁ ଯାଞ୍ଚ କରିଛନ୍ତି। ଜର୍ଦ୍ଦାଟା ଗୋଟେ ଆଡଲ୍ଟରେଟ୍ ମାନେ ବ୍ୟାଣ୍ଡ ଆଇଟମ୍, ତେଣୁ ଏଇ ଯେଉଁ ବ୍ୟାଣ୍ଡ ଆଇଟମ୍ରେ ଏଇଟା ଅଛି। ଜର୍ଦ୍ଦା ଗୋଟେ ଏମିତି ଜିନିଷ ଯାହାକି ସବୁ ସିଷ୍ଟମ ଉପରେ ଇନଭଲ୍ଭ ହେଉଛି, ଗୋଟେ ଆପଣଙ୍କର ପେଟର ବିଭିନ୍ନ ପ୍ରକାର ସମସ୍ୟା, ଲିଭର ଏବଂ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, କିଡ଼ନି ଡିଜର୍ଡର ଏବଂ ବହୁତ ପ୍ରକାର ଡିଜର୍ଡର, ମେଣ୍ଟାଲ ଡିପ୍ରେସନ, ବହୁତ ପ୍ରକାର ରୋଗର ଇଏ ଗୋଡ଼। ତେଣୁ ନିଶ୍ଚିତ ଭାବରେ ଏଇଟା ବ୍ୟାଣ୍ଡ ଆଇଟମ୍ ବୋଲି ସେଥିପାଇଁ ସରକାର କରିଛନ୍ତି। ତେଣୁ ଏହାର ପ୍ରଡକ୍ସନ କେଉଁଠି, ଏହାର ଚେର କେଉଁଠି ଅଛି, ଏହାର ତଦନ୍ତ କରାଯାଉଛି। ନିଶା ଦ୍ରବ୍ୟ ମଧ୍ୟ ଏଥିରେ ବିକ୍ରି ହେଉଛି। କେତେଗୁଡ଼େ ଜିନିଷରେ କ୍ୟାନାବିସ୍, ଯେଉଁଟା ଆମର କ୍ୟାନାବିସ୍ ସାଟିବା କୁହନ୍ତି, ଯେଉଁଟା ହେମ୍ପ ପ୍ଲାଣ୍ଟ ଆମର ଗଞ୍ଜେଇ ଗଛ, ତାର କିଛିଟା ଏଲିମେଣ୍ଟସ ଜିନିଷ ଏଠି ବିକ୍ରି ହେଉଛି। ଏଇଟା ଡ୍ରଗ୍ସରେ ଆସେ, ଇଟ୍ ଇସ୍ ଅ ଡ୍ରଗ୍ସ ପ୍ରପର୍ଟି। ଡ୍ରଗ୍ସ ଡିପାର୍ଟମେଣ୍ଟକୁ ଆମେ ବି ଆମେ କଣ୍ଟାକ୍ଟ କରୁଛୁ ଯେ ଏଇଟା ଅଥେଣ୍ଟିକ୍ ନା ନନ୍ ଅଥେଣ୍ଟିକ୍, ଏଇଟା ଆକ୍ଚୁଆଲି କ'ଣ ଆଉ କେତେ ଦୂର ଏଇଟା ହାର୍ମଫୁଲ। ସେଭଳି ସମ୍ବଲପୁରରେ ନକଲି ନୋଟ୍ ଗ୍ୟାଙ୍ଗର ପର୍ଦ୍ଦାଫାସ୍, ପ୍ରାୟ 14 ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ଟଙ୍କା ଜବତ ହୋଇଛି। ଏହି କାରବାର ଅଭିଯୋଗରେ ବରଗଡ଼ ଓ ଛତିଶଗଡ଼ର 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଛପା ଯାଉଥିବା ମେସିନ୍କୁ ମଧ୍ୟ ଜବତ କରାଯାଇଛି। ଜବତ ନୋଟ୍ରେ 2000, 500 ଓ 100 ଟଙ୍କା ନୋଟ୍ ରହିଛି। ଚଢ଼ଉ ବେଳେ 13,85,000 ଟଙ୍କାର ନକଲି ନୋଟ୍ ଜବତ କରିଛି ସମ୍ବଲପୁର ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ବାଇକ୍, ଧଳା ପେପର ବଣ୍ଡଲ, କଟର ମେସିନ, ପ୍ରିଣ୍ଟର ଓ ହ୍ୱାଇଟନର ଜବତ ହୋଇଛି। ଲାଷ୍ଟ 6-7 ମାସରୁ ଏମାନେ ଏ ଧନ୍ଦା କରିଛନ୍ତି। ଯେହେତୁ ଆମେ ପ୍ରିଣ୍ଟର ବି ଆଉ ତାଙ୍କର ସରଞ୍ଜାମ ବି ତାଙ୍କ ଘରୁ ସିଜ୍ କଲୁ, ସୋ ଏ ସପ୍ଲାଇ ତ କେଉଁଠୁ ବାହାରୁ ଆସୁନାହିଁ, ଜଣାପଡ଼ୁଛି କି ଏମାନେ ନିଜେ ତୟାରି କରୁଛନ୍ତି। ଆମ ପାଖରେ ଖବର ଅଛି କି ଏମାନେ ଆହୁରି କେତେ ଲୋକଙ୍କୁ ବିକିଛନ୍ତି ଏ ଫେକ୍ ଇଣ୍ଡିଆନ କରେନ୍ସି, ତ ସେ ସମସ୍ତଙ୍କୁ ବି ଆମେ ଆରେଷ୍ଟ କରିବୁ, ଡିଟେନ୍ କରିବୁ, ଆଣ୍ଡ ଦେନ୍ ୱିଲ୍ ଫର୍ଦର ପ୍ରୋସିଡ୍। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସ ଓ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।